ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କରିସ୍ମା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ସକାଳର ବ୍ରେକଫାଷ୍ଟ କ'ଣ ବନେଇଥିଲେ ଦେଖିବା। ବିରିକୁ ଓଭରନାଇଟ୍ କରି ବତୁରେଇ ନେଇଥିଲି, ତାକୁ ବାଟି ନେଇଥିଲି। ଏବେ ସେଥିରେ ଆମେ ସୁଜି ଗୋଳେଇ ଦେବା ଭଲ ଭାବରେ, ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେଥିରେ କିଛି ବାଇସୋଡ଼ା ଏବଂ ଲୁଣ ପକାଇକି ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ସେ ଅଧଘଣ୍ଟା 2 ଘଣ୍ଟା ପରେ ତାକୁ ମୁଁ ଇଟଲି ବସେଇ ଦେଇଥିଲି ସେପଟରେ। ଏପଟରେ ପିଆଜକୁ ଭାଜିକି ଆମେ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ଅଦା ରସୁଣକୁ ମୁଁ ଛେଚି ନେଇଥିଲି ଏବଂ ଆମ୍ବ କଷିଆ ଅଦା ବି ଖଣ୍ଡେ ଛେଚି ନେଇଥିଲି, ସେଥିରେ ପକାଇ ଦେଇଥିଲି ଅଦା ରସୁଣକୁ। ପିଆଜ ଭାଜି ହେଇଗଲା ପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ଏବଂ ଗରମ ମସଲା ଏଠି ମୁଁ ପକାଇକିରି ଭଲ ଭାବରେ ମସଲାକୁ କଷି ନେଇଥିଲି। ଦେଖନ୍ତୁ, ଏବେ ଆମେ ମଟର ଯେଉଁ ସିଝେଇଥିଲେ, ସେଇ ସିଝା ପାଣିକୁ ଅଳ୍ପ ଦେଇଦେବା, ନହେଲେ ମସଲା ଗୁଡ଼ା ସବୁ ଲାଗିଯାଇପାରେ। ଏବେ ଆମେ ଏମିତି କିଛି ସମୟ ପାଇଁ ଘାଣ୍ଟି ଘୁଣ୍ଟି ନେବା। ତାପରେ ଏବେ ମୁଁ ଲୁଣ ଆଡ଼୍ କରିଦେଇଥିଲି ଆବଶ୍ୟକ ଅନୁସାରେ। ଏବେ ଆମେ ଯେଉଁ ସିଝା ମଟର ନେଇଥିଲେ, ତାକୁ ପକାଇ ନେବା। ଏବେ ଯେଉଁ ସିଝା ଆଳୁ ନେଇଥିଲେ, ତାକୁ ମଧ୍ୟ ପକାଇ ନେବା। ଏମିତି ଦାବି ଦୁବି ଦେବା ଭଲ ଭାବରେ, ତରକାରୀ ଭଲ ଭାବରେ ହେଇଯିବା ପାଇଁ। ଏପଟରେ ଦେଖନ୍ତୁ, ମୁଁ ଇଟଲି ବସେଇ ଦେଇଥିଲି, ଇଟଲି ଭଲ ଭାବରେ ହେଇଯାଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ ପାଇଁ ପିଆଜ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦୁଇଟି ପକାଇ ନେଇଛି। ଏମିତି ଭାଜିଦେବା। କଲର୍ ଭଲ ଆସିବା ପାଇଁ ଦରକାରରେ ମୁଁ ଲଙ୍କା ଗୁଣ୍ଡ ପକାଇ ନେଇଥିଲି। ଏବେ ଦେଖନ୍ତୁ, ଆମେ ଯେଉଁ ସିଝା ଆଳୁ ମଟର ଏମିତି ଦାବି ଦୁବି ଦେଇଥିଲେ, ଏବେ ଆମେ ତାକୁ ପକାଇଦେବା ଭଲ ଭାବରେ। ଦେଖନ୍ତୁ, ତରକାରୀଟି କେତେ ଭଲ ଭାବରେ ରେଡ଼ି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।